Hello students, welcome to my channel Advanced Studies Academy. Students, ଆଜି ଆମେ କ୍ଲାସ୍ ଫିଫ୍ଥର ଗଣିତ ଧାରା ବହିର 17 ନମ୍ବର ପାଠର ଦଶମିକ ସଂଖ୍ୟା ପରିଚୟ ବିଷୟରେ ପଢ଼ିବା। ଷ୍ଟୁଡେଣ୍ଟସ୍, ଦଶମିକ କହିଲେ କ'ଣ ବୁଝୁ ଆମେ? ଧରାଯାଉ ଆମକୁ ଲେଖି ଦିଆଯାଏ 5 ବିଭକ୍ତ 6, ଆମେ କ'ଣ ବୁଝିଥାଉ ଷ୍ଟୁଡେଣ୍ଟସ୍? 6 ଭାଗରୁ 5। 1 ବିଭକ୍ତ 2 ଲେଖିଲେ ଆମେ କ'ଣ ବୁଝିଥାଉ? 2 ଭାଗରୁ 1। ସେହିପରି ଆମକୁ ଯଦି ଲେଖି ଦିଆଯାଏ 4 ବିଭକ୍ତ 10, ଆମେ କ'ଣ ବୁଝିବା ଷ୍ଟୁଡେଣ୍ଟସ୍? 10 ଭାଗରୁ 4। ସେମିତି 9 ବିଭକ୍ତ 100 ଲେଖିଲେ ଆମେ କ'ଣ ବୁଝିବା ଷ୍ଟୁଡେଣ୍ଟସ୍? 100 ଭାଗରୁ 9 ଭାଗ। ତାହେଲେ ଦଶମିକ ସଂଖ୍ୟା କହିଲେ ଷ୍ଟୁଡେଣ୍ଟସ୍ 10 ଭାଗକୁ ବୁଝିଥାଏ। ଆମ ଯଦି ହରରେ 10, 100, 1000 ଏମିତି ରହୁଛି, ତାହାକୁ ଆମେ ଦଶମିକ ସଂଖ୍ୟା ରୂପେ ପ୍ରକାଶ କରିପାରୁ। ଯଦି ଆମେ ଦେଖିବା ଦଶମିକ, ହଁ, ଆଚ୍ଛା, ଦଶମିକ ସଂଖ୍ୟାର ସଂକେତ କ'ଣ? ଏମିତି ଗୋଟିଏ ବିନ୍ଦୁ। ଯଦି ଆମକୁ ଲେଖି ଦିଆଯାଇଥାଏ 5 ବିଭକ୍ତ 2, 5.2, ତାହେଲେ ଆମେ ଏହାକୁ କ'ଣ କହିବା? 5.2 କହିବା। ଏଇଟା ହେଲା, ଏ ବିନ୍ଦୁଟି ହେଲା ଦଶମିକ ସଂଖ୍ୟାର ସଂକେତ। ଏହାକୁ ଆମେ କ'ଣ ବୋଲି ବୁଝିବା ଷ୍ଟୁଡେଣ୍ଟସ୍? 5 ଗୋଟିଏ ପୂର୍ଣ୍ଣ ସଂଖ୍ୟା ଅଟେ, ଆଉ 2 ଏଟା କ'ଣ? 10 ଭାଗରୁ ଏ 2 ଭାଗ ଅଟେ। ଆମ ଟଙ୍କା ପଇସାରେ କ'ଣ ଲେଖାଯାଇଥାଏ? ଏମିତି ଲେଖାଯାଇଥାଏ ଷ୍ଟୁଡେଣ୍ଟସ୍। ଟଙ୍କା ପଇସାରେ କ'ଣ ଲେଖାଯାଇଥାଏ? ଏମିତି ଲେଖାଯାଇଥାଏ। ଏହାକୁ ଆମେ କ'ଣ ବୋଲି ବୁଝିବା ଷ୍ଟୁଡେଣ୍ଟସ୍? ଏହାକୁ କ'ଣ ବୋଲି ଆମେ ବୁଝିବା? ଏଇଟା କ'ଣ? 5.6। ଏହା ଅର୍ଥ କ'ଣ? ଏଥିରେ ପୂର୍ବରୁ ଟ ଲେଖାଯାଇଛି, ଅର୍ଥାତ୍ ଏହା 5 ଟଙ୍କା 60 ପଇସା। ଏହାର ଅର୍ଥ କ'ଣ? ଏଠାରେ 5 ପୂର୍ଣ୍ଣ ସଂଖ୍ୟା ଅଟେ, 5ଟି ଏହା ପୂର୍ଣ୍ଣ, 5ଟି ଏହା ପୂର୍ଣ୍ଣ ସଂଖ୍ୟା ଅଟେ, ଆଉ 60 କ'ଣ? 100 ଭାଗରୁ 60, ଅର୍ଥାତ୍ 100 ଭାଗରୁ ଯଦି 60 ହେବ, 10 ଭାଗରୁ 6 ହେବ। ତାହେଲେ ଏହାକୁ ଆମେ 5 ଟଙ୍କା 60 ପଇସା ପଢ଼ିବା। ତାହେଲେ ଆମେ ଶିଖିଲେ ଦଶମିକ ସଂଖ୍ୟାର ଦଶମିକ ବିନ୍ଦୁର ସଂକେତ କ'ଣ, ଆଉ ଆମ ଯଦି ଟଙ୍କା ପଇସାରେ ଯେଉଁ ଲେଖାଯାଇଥାଏ ଆମେ ତାକୁ କ'ଣ ବୋଲି ପଢ଼ିଥାଉ। ଯଦି ଲେଖାଯାଇଥିବା 1 ଲେଖାଯାଇଥିବା ଆଉ ବିନ୍ଦୁ ଦେଇ 5 ଲେଖାଯାଇଥିବା ବା 0 ଲେଖାଯାଇଥିବା, ଆମେ ଏହାକୁ କ'ଣ, ଏଠାରେ ଟ ଲେଖାଯାଇଥିଲେ ଆମେ କ'ଣ ପଢ଼ିବା? 1 ଟଙ୍କା 50 ପଇସା। ଯଦି ଏଠାରେ 0 ନଥିବ ଷ୍ଟୁଡେଣ୍ଟସ୍, ଏଠାରେ 0 ନଥିବ, ତଥାପି ମଧ୍ୟ ଏଇଟା 1 ଟଙ୍କା 50 ପଇସା ବୋଲି ଆମେ ଜାଣିବା। କାହିଁକି ନା ଷ୍ଟୁଡେଣ୍ଟସ୍, ଯେପରି ଆମ ପୂର୍ଣ୍ଣ ସଂଖ୍ୟାର ବାମ ପଟରେ 0 ଥିଲେ ତାକୁ ଧରାଯାଏନି। ଯଦି ଏଠାରେ 0 2 ଲେଖିବା, ଏହାକୁ ଆମେ କ'ଣ ବୋଲି ପଢ଼ିଥାଉ? 2 ବୋଲି ପଢ଼ିଥାଉ। ସେମିତି ପୂର୍ଣ୍ଣ ସଂଖ୍ୟାରେ ଯେପରି ବାମ ପଟରେ 0ର କିଛି ମୂଲ୍ୟ ନଥାଏ, ଦଶମିକ ସଂଖ୍ୟାର ଡାହାଣ ପଟରେ 0ର କିଛି ମୂଲ୍ୟ ନଥାଏ ଷ୍ଟୁଡେଣ୍ଟସ୍। ଏହାକୁ ଆମେ 1.5 ବୋଲି ପଢ଼ିପାରୁ, 1.50 ବୋଲି ପଢ଼ିପାରୁ। ତାହେଲେ ଲେଖିଲା ବେଳେ ଆମେ ଡାହାଣ ପଟେ 0 ଦେବା କିଛି ଦରକାର ପଡ଼ିନଥାଏ ଷ୍ଟୁଡେଣ୍ଟସ୍। ଯଦି ବିନ୍ଦୁ ପୂର୍ବରୁ ଦଶମିକ ବିନ୍ଦୁରୁ ଯଦି ଆମ 0 ରହିଯାଇଛି ଷ୍ଟୁଡେଣ୍ଟସ୍, ତାହେଲେ ତାର ଭ୍ୟାଲ୍ୟୁ ରହିଥାଏ। ଯଦି ଆମ ଲେଖା ଏଥିରେ ଆମ ଲେଖାଗଲା 1.5, ତାହେଲେ ଆମେ ଏଥିରେ ଟ ଲେଖାଯାଇଛି, ଆମେ ଏହାକୁ କ'ଣ ବୋଲି ଜାଣିବା? 1 ଟଙ୍କା 50 ପଇସା। ତାହେଲେ 1 ଟଙ୍କା 5 ପଇସାକୁ ଆମେ କିପରି ଲେଖିବା ଷ୍ଟୁଡେଣ୍ଟସ୍? ଆମେ ଲେଖିବା 1.05। ଏହାକୁ ଆମେ ପଢ଼ିବା 1 ଟଙ୍କା 5 ପଇସା ଷ୍ଟୁଡେଣ୍ଟ। କାହିଁକି ଟଙ୍କା ପଇସାକୁ ଆମେ 100 ପଇସା, ଏକ 100 ଟଙ୍କାରେ ଏକ, 100 ପଇସାରେ 1 ଟଙ୍କା ହୋଇଥାଏ। ତାହେଲେ ଏହା ଅର୍ଥ କ'ଣ? 100 ଭାଗରୁ 5 ଭାଗ, ଅର୍ଥାତ୍ 5 ପଇସା। କିନ୍ତୁ ଏହା କ'ଣ ବୁଝେଇବ? 100 ଏଠାରେ 5 ଦଶାଂଶ ଘରେ ଥିବାରୁ ଆମେ କ'ଣ ବୋଲି ପଢ଼ିବା? ଏହାକୁ 5 ଦଶ ବା 50 ପଇସା ବୋଲି ପଢ଼ିବା, 5 ଦଶାଂଶ ବା 50 ପଇସା। ଆମେ ଆଗକୁ ଦେଖିବା ଷ୍ଟୁଡେଣ୍ଟସ୍। ଆଚ୍ଛା, ଏଠାରେ ଯଦି ଅଛି 5 ଟଙ୍କା 5.60, ଏଠାରେ ଟ ଲେଖିଦେବା, ଅର୍ଥାତ୍ 5 ଟଙ୍କା 60 ପଇସା। ଅର୍ଥାତ୍ କ'ଣ? ଏଠାରେ 5 ପୂର୍ଣ୍ଣ ସଂଖ୍ୟାଟି ଆଉ 60 ଅର୍ଥ 100 ଭାଗରୁ 60 ଭାଗ। ଅର୍ଥାତ୍ ଏଥିରେ 0 0 କଟିଗଲେ ଏହା ହେବ 10 ଭାଗରୁ 6 ଭାଗ, ଅର୍ଥାତ୍ 5.6। ଆମେ ଆଗକୁ ଦେଖିବା ଷ୍ଟୁଡେଣ୍ଟସ୍। ଆଚ୍ଛା ଷ୍ଟୁଡେଣ୍ଟସ୍, ଭଗ୍ନାଂଶକୁ ଆମେ କିପରି ଦଶମିକରେ ପ୍ରକାଶ କରିବା ଆମେ ଦେଖିବା। ଯଦି ଅଛି ଷ୍ଟୁଡେଣ୍ଟସ୍ 1 ଦଶମିକ ସରି 1 ବିଭକ୍ତ 10 ଅଛି ଷ୍ଟୁଡେଣ୍ଟସ୍, 1 ବିଭକ୍ତ 10 ଅଛି, ଏହାକୁ ଦଶମିକରେ କିପରି ପ୍ରକାଶ କରାଯିବ ଷ୍ଟୁଡେଣ୍ଟସ୍? ଏହାକୁ ଦଶମିକରେ ପ୍ରକାଶ କରିବା ପାଇଁ ଆମେ କ'ଣ କରିବା? ଆମେ ଲବରେ ଯାହା ଅଛି ଲେଖିଦେବା, ଆଉ ହରରେ ଯେଉଁ ଶୂନ ଅଛି, ଯେତେ ଶୂନ ଅଛି, ଏଠାରେ କେତେଟି ଶୂନ ଅଛି ଷ୍ଟୁଡେଣ୍ଟସ୍? ଗୋଟିଏ ଶୂନ ଅଛି। ତାହେଲେ ଆମେ 1 ଅର୍ଥ ଗୋଟିଏ ଘର ହେଇଗଲା, ଦଶମିକ ଦେଇ ଶୂନ ବସେଇଦେବା। ତାହେଲେ ଏହା 1 ଦଶ 1 ବିଭକ୍ତ 10 ଯାହା 0.1 ତାହା। ଆଉ ଦେଖିବା ଷ୍ଟୁଡେଣ୍ଟସ୍, 2 ବିଭକ୍ତ 10। 2 ବିଭକ୍ତ 10 ଅର୍ଥ କ'ଣ? ଆମେ କ'ଣ କରିବା? 2କୁ ଲେଖିଦେବା, ଲବରେ ଯାହା ଅଛି ଲେଖିଦେବା। ତାପରେ ଆମେ କ'ଣ କରିବା? 1 ବଦଳରେ ଆମେ ଦଶମିକ ଦେଇଦେବା। ଆଉ ଏଠିରେ ଗୋଟିଏ ଶୂନ ଅଛି ଷ୍ଟୁଡେଣ୍ଟସ୍, ତାହେଲେ ଗୋଟିଏ ଅଙ୍କ, ଗୋଟିଏ ଶୂନକୁ ଗୋଟିଏ ଅଙ୍କ, ଶୂନ ବଳ ଯେତେ ଶୂନ ଥିବ ସେତେ ଅଙ୍କ ଦେବା। ଯଦି ଶୂନ ଯଦି ଅଙ୍କ କମ୍ ହେଇଯିବ ତାହେଲେ ଶୂନ ପକେଇବା ଷ୍ଟୁଡେଣ୍ଟସ୍। ତାହେଲେ 3 ବିଭକ୍ତ 10 ସେମିତି କ'ଣ ହେବ? 0.3 ହେବ। ଏଠାରେ ଦଶମିକ ବିନ୍ଦୁ ଦେବା ଛାଡ଼ି ଦିଆଯାଇଛି। ଆମେ ନେକ୍ସଟ ଦେଖିବା ଷ୍ଟୁଡେଣ୍ଟସ୍। ଆମେ ତ ଦେଖିଲେ ଷ୍ଟୁଡେଣ୍ଟସ୍, ହରରେ ଯଦି 10 ରହୁଛି ତାହାକୁ ଆମେ ଦଶମିକରେ କିପରି ପ୍ରକାଶ କରିବା ଶିଖିଗଲେ ଷ୍ଟୁଡେଣ୍ଟସ୍। ତାହେଲେ ହରରେ ଯଦି 100 ରହିଲା ତାହେଲେ କ'ଣ କରିବା? ଯଦି 5 ବିଭକ୍ତ 10 ରହିଲା ଆମେ କ'ଣ କରୁଛୁ? ଲବକୁ ଲେଖି ଦେଉଛୁ, 1 ବଦଳରେ ଦଶମିକ ଶୂନ ଦେଉଛୁ, ଗୋଟିଏ ଶୂନ ଆଉ ଦଶ ଆଉ ଗୋଟିଏ 5, ତାହେଲେ ପୁରା ହେଇଗଲା। ଆମେ ଆଉ କିଛି କରୁନେ, ମନକୁ ହେଲେ ଏଠି ଗୋଟିଏ ଶୂନ ବସିଦେବା ଦଶମିକର ପୂର୍ବରୁ, ଯାହାର କିଛି ଭ୍ୟାଲୁ ନଥାଏ। ଯଦି ଷ୍ଟୁଡେଣ୍ଟସ୍ ହରରେ 100 ରହିଲା, ଯେପରି 3 ବିଭକ୍ତ 100 ରହିଲା, ଆମେ କ'ଣ କରିବା ଷ୍ଟୁଡେଣ୍ଟସ୍? ଆମେ କ'ଣ କରିବା? ଲବରେ ଯାହା ଅଛି ଲେଖିଦେବା, ଆଉ ତାପରେ ଦଶମିକ ବିନ୍ଦୁ ଦେବା। 3 ଅର୍ ଶୂନ ଗୋଟିଏ ଗୋଟିଏ ହେଇଗଲେ ଗୋଟିଏ ଶୂନ ଏଠିରେ ବଳି ପଡ଼ୁଛି। ଏହି ଗୋଟିଏ ଶୂନକୁ ଆମେ କ'ଣ କରିବା? ଏ ଗୋଟିଏ ଶୂନ ଯେଉଁ ବଳି ପଡ଼ୁଛି ତାକୁ କ'ଣ କରିବା? ଆମେ ଏଠି ବସେଇଦେବା। ତାହେଲେ କ'ଣ ହେବ ଷ୍ଟୁଡେଣ୍ଟସ୍? 3 ବିଭକ୍ତ 100 କୁ ଦଶମିକରେ ଲେଖିଲେ କ'ଣ ହେବ ଷ୍ଟୁଡେଣ୍ଟସ୍? 3କୁ 3 ଲେଖିଦେବା, 1 ବଦଳରେ ଦଶମିକ ଦେଲା, ଆଉ ଗୋଟିଏ ଅଙ୍କ, ଲବର ଗୋଟିଏ ଅଙ୍କ, ହରର ଗୋଟିଏ ଶୂନ ବରାବର ହେଇଗଲା। କେତେ ଶୂନ ବଳିଲା? ଗୋଟିଏ ଶୂନ ବଳିଲା। ସେ ଶୂନକୁ ଏଇଠି ଲେଖିଦେବା ଷ୍ଟୁଡେଣ୍ଟସ୍। ଆଉ ଆମକୁ ମନ ହେଲା ଆମେ ଏଠି ଶୂନ ବସେଇଦେବା ଯଦି ଏ ପୂର୍ଣ୍ଣ ସଂଖ୍ୟା କିଛି ନାହିଁ। ତାହେଲେ 3 ବିଭକ୍ତ 100 ଯାହା 0.03 ତାହା। ଆଗକୁ ଦେଖିବା ଷ୍ଟୁଡେଣ୍ଟସ୍। ଏଠି ଅଛି 4 ବିଭକ୍ତ 10, ଏହାକୁ ଦଶମିକ ବିନ୍ଦୁ ବ୍ୟବହାର କରି ଲେଖ। 4 ବିଭକ୍ତ 10କୁ ଦଶମିକରେ ଲେଖିଲେ କ'ଣ ହେବ ଷ୍ଟୁଡେଣ୍ଟସ୍? ଲବ 4 ଅଛି ତ 4 ଲେଖିଦେବା, ଆଉ 1 ବଦଳରେ ଦଶମିକ ଶୂନ ଦଶମିକ ଚିହ୍ନ ଦେଇଦେବା, ଆଉ ଗୋଟିଏ ଶୂନକୁ ଗୋଟିଏ ଅଙ୍କ, ଲବରୁ ଗୋଟିଏ ଅଙ୍କ, ହରରୁ ଗୋଟିଏ ଶୂନ ବରାବର ହେଇଗଲା। ତାହେଲେ ଏ ମଝିରେ କୌଣସି ଶୂନ ହେବ ନାହିଁ। ଆମକୁ ମନ ହେଲେ ଦଶମିକ ପୂର୍ବରୁ ଶୂନ ବସେଇ ପାରିବା। ତାହେଲେ 8 10 ବିଭକ୍ତ 10 ଏଇଟା କେମିତି ହେବ ଷ୍ଟୁଡେଣ୍ଟସ୍? ଆମେ ବିନା କିଛି କରି କହିଦେବା ଯେ ଏଇଟା 0.8 ହେବ ବୋଲି। 0.4 ଏଇଟା କେତେ ହେବ ଷ୍ଟୁଡେଣ୍ଟ? ଏଇଟା ଦଶମିକରେ ଅଛି, ଆମେ ଏହାକୁ ଭଗ୍ନାଂଶ କରିବା। ତାହେଲେ କ'ଣ କରିବା ଷ୍ଟୁଡେଣ୍ଟସ୍? ଆମେ ଭଗ୍ନାଂଶରେ ଥିଲେ ଦଶମିକ କରିବା ଶିଖିଲା, ଦଶମିକରେ ଥିଲେ ଭଗ୍ନାଂଶ କିପରି କରିବା ଷ୍ଟୁଡେଣ୍ଟସ୍ ଦେଖିବା। ଆମେ କ'ଣ କରିବା? ଦଶମିକ ବିନ୍ଦୁ ଛାଡ଼ି ସଂଖ୍ୟା ଯାହା ହେବ ଲେଖିଦେବା। ଦଶମିକ ହଟେଇ ଦେଲେ ଏଇଟା କ'ଣ ହେବ? 0 4 ବା 4। ତାପରେ ଆମେ କ'ଣ କରିବା? ବିଭକ୍ତ ଚିହ୍ନ ଦେବା। ଆଉ କ'ଣ କରିବା? ଏଠି ଦଶମିକ ବଦଳରେ ଆମେ 1 ଦେବା ଷ୍ଟୁଡେଣ୍ଟସ୍। ଆଉ ଦଶମିକ ପରେ ଯେତେ ଅଙ୍କ ଅଛି ସେତିକି 0 ଦେବା। ତାହେଲେ ଜାଣିଲେ କିପରି କିପରି ଦଶମିକକୁ ଭଗ୍ନାଂଶ କରାଯାଏ ଓ ଭଗ୍ନାଂଶକୁ ଦଶମିକ କରାଯାଏ। ନେକ୍ସଟ ଦେଖିବା 0.8 ଏଟାକୁ କିପରି କରିବା? ଦଶମିକ ବିନ୍ଦୁ ଅଲଗେଇ ଦେଲେ ଏଠି କ'ଣ ହେବ? 8 ହେବ। ବିଭକ୍ତ ଚିହ୍ନ ଦେଲା, ଦଶମିକ ବଦଳରେ 1 ଦେଲା, ଦଶମିକ ଅଙ୍କ ପରେ ଦଶମିକ ଚିହ୍ନ ପରେ ଗୋଟିଏ ଅଙ୍କ ତ ଗୋଟିଏ 0। ଏଇଟା କେମିତି ହେବ ଷ୍ଟୁଡେଣ୍ଟସ୍? ଦଶମିକ ବିନ୍ଦୁ ହଟେଇ ଦେଲା, ଏଇଟା କ'ଣ ହେବ? 5 ହେବ। ତାପରେ ଦଶମିକ ବଦଳରେ 1 ଲେଖିଲା, ଦଶମିକ ପରେ ଏଠି କେତେଟି ଅଛି? କେତେଟି ଅଙ୍କ ଅଛି? 2ଟି ଅଙ୍କ ଅଛି, ତାହେଲେ ଏଠି 2ଟି 0 ବସିବ। ତାହେଲେ ଆପଣମାନେ ଜାଣିଲେ ଦଶମିକ ଥିଲେ ଭଗ୍ନାଂଶ କିପରି କରାଯାଏ, ଭଗ୍ନାଂଶ ଥିଲେ କିପରି ଦଶମିକ କରାଯାଏ। ଏଠି ଆମେ ଦେଖିବା 27 ବିଭକ୍ତ 100 ଅଛି, ଏହାକୁ ଦଶମିକରେ ବ୍ୟବହାର କରିବା। କିପରି କରିବା ଷ୍ଟୁଡେଣ୍ଟସ୍? ଆମେ ଲବ ଯେତେ ଅଛି ଲେଖିଦେବା। ଲବ କେତେ ଅଛି? 27 ଅଛି। ବିଭକ୍ତ ଚିହ୍ନ ଆଉ ତାପରେ ଏହା ତ ବିଭକ୍ତରେ ଅଛି, ଦଶମିକ କରିବା। ତାହେଲେ ଆମେ କ'ଣ କରିବା? ଲବ ଯେତିକି ଅଛି ତାକୁ ଲେଖିଦେଲା। ତାପରେ କ'ଣ କରିବା? 1 ବଦଳରେ ଦଶମିକ ଚିହ୍ନ ଦେଲା। ଆଉ ଏଠି ଲବରେ 2ଟି ଅଙ୍କ ଆଉ 2ଟି 0 ବରାବର ହେଇଗଲା, ତାହେଲେ 0.27 ହେଲା। ମନକୁ ହେଲେ ପୂର୍ବରୁ ଗୋଟେ 0 ଦେଇଦେବା ଦଶମିକ ପୂର୍ବରୁ। ଆଗକୁ ଦେଖିବା ଏଠି ଅଛି 0.46, 0.46। ଏହାକୁ ଷ୍ଟୁଡେଣ୍ଟ 0.46 କେବେ ବି ପଢ଼ିବେ ନାହିଁ, କାରଣ ଏଥିରେ ପୂର୍ଣ୍ଣ ସଂଖ୍ୟାଟି ହେଲା 0, ଏହା ହେଲା ପୂର୍ଣ୍ଣ ସଂଖ୍ୟା। ଆଉ 4ର ସ୍ଥାନୀୟ ମାନ କେତେ? ମନେ ରଖିବେ, 4ର ସ୍ଥାନୀୟ ମାନ ହେଲା ଦଶାଂଶ, ଆଉ 6ର ସ୍ଥାନୀୟ ମାନ ହେଲା ଶତାଂଶ। ତାପରେ ଏପଟେ ଆଉ ଘର କ'ଣ ରହିବ? ସହସ୍ରାଂଶ, ତା ପରେ ଅୟୁତାଂଶ। ଏପରି ଏଠି 1, ଏଠି 10, ଏଠି 100, ଏଠି 1000, ଏମିତି ରହେ ଷ୍ଟୁଡେଣ୍ଟସ୍। ତାହେଲେ ଦଶମିକ ପରେ ଯେଉଁ ଅଙ୍କ ଥାଏ ତାର ମୂଲ୍ୟ ହେଲା ଦଶାଂଶ, ସେ ତାର ସ୍ଥାନୀୟ ମାନ ଦଶାଂଶ, ସେ ଦଶାଂଶ ଘରେ ଅଛି। ଏଣୁ ଏଠାରେ ଅଛି 0.46। ଏହାକୁ ଆମେ କ'ଣ ପଢ଼ିବା ଷ୍ଟୁଡେଣ୍ଟସ୍? ଏହାକୁ ଆମେ ପଢ଼ିବା 0.46। ଏହାକୁ ଭଗ୍ନାଂଶରେ କଲେ କେତେ ହେବ ଷ୍ଟୁଡେଣ୍ଟସ୍? ଆମେ କ'ଣ କରିବା? ଦଶମିକ ବିନ୍ଦୁ ଛାଡ଼ି ଯାହା ହେଲା ଆମେ ଲେଖିଦେବା 4 6। ଆଉ କ'ଣ କରିବା? ବିଭକ୍ତ ଚିହ୍ନ ଦେବା, ଦଶମିକ ବିନ୍ଦୁ ଲାଗି ଆମେ 1 ଲେଖିବା। ଆଉ ଦଶମିକ ପରେ କେତେଟି ଅଙ୍କ ଅଛି? 2ଟି ଅଙ୍କ ଅଛି, 4 6, 2ଟି ଅଙ୍କ, ତ ଏଠି ଆମେ 2ଟି 0 ବସେଇଦେବା। ନେକ୍ସଟ ଦେଖିବା ଷ୍ଟୁଡେଣ୍ଟସ୍, ଆମେ ଅଭ୍ୟାସ କାର୍ଯ୍ୟକୁ ଆସିବା। ପ୍ରଶ୍ନ ନମ୍ବର 1ରେ ଅଛି ଦଶକ ସ୍ଥାନର ଠିକ୍ ବାମକୁ ଥିବା ସ୍ଥାନଟି କେଉଁଟି? ଷ୍ଟୁଡେଣ୍ଟସ୍, ଆମେ ଦଶକ ଏକକ ଆମେ ଜାଣିଛୁ ଆଗରୁ। କ'ଣ କରୁ? ଏଠାରେ ଏକକ ସ୍ଥାନ ହେଲା, ଏଠାରେ ଦଶକ ସ୍ଥାନ ହୁଏ, ଏଠାରେ ଶତକ ସ୍ଥାନ ହୁଏ, ଏମିତି ହୁଏ। ତ ପ୍ରଶ୍ନ କ'ଣ ହେଲା? ଦଶକ ସ୍ଥାନର ଠିକ୍ ବାମକୁ ଥିବା ସ୍ଥାନ। ଏଇଟା ହେଲା ଦଶକ, ତା ବାମକୁ ଏଇଟା, ତାହେଲେ କ'ଣ ହେଲା? ଶତକ ହେଲା ଷ୍ଟୁଡେଣ୍ଟସ୍। ଆମ ଆନ୍ସର କ'ଣ ହେଲା? ଶତକ। ଦଶକ ସ୍ଥାନର ଠିକ୍ ବାମକୁ ଥିବା ସ୍ଥାନଟି କେଉଁ ସ୍ଥାନ ହେଲା ଷ୍ଟୁଡେଣ୍ଟସ୍? ଶତକ ହେଲା। ନେକ୍ସଟ ଦେଖିବା ଷ୍ଟୁଡେଣ୍ଟସ୍, କେଉଁ ସ୍ଥାନର ଡାହାଣରେ ଦଶମିକ ବିନ୍ଦୁ ଦିଆଯାଏ? ଷ୍ଟୁଡେଣ୍ଟସ୍, କାହାର ଡାହାଣରେ ଦଶମିକ ବିନ୍ଦୁ ଦିଆଯାଏ ଷ୍ଟୁଡେଣ୍ଟସ୍? ଧରାଯାଉ ଆମେ ଲେଖିଲା ଷ୍ଟୁଡେଣ୍ଟସ୍ 5.6, ତାହେଲେ କାହାର ସ୍ଥାନର ଡାହାଣରେ ଦଶମିକ ଚିହ୍ନ ପଡ଼ିଲା ଷ୍ଟୁଡେଣ୍ଟସ୍? କାହାର? 5ର ଡାହାଣରେ ଦଶମିକ ଚିହ୍ନ ଅଛି। 5ଟା କେଉଁ ଅଙ୍କ ହେଲା ଷ୍ଟୁଡେଣ୍ଟସ୍? ଏକକ। ତାହେଲେ ଖର ଉତ୍ତର କ'ଣ ହେବ ଷ୍ଟୁଡେଣ୍ଟସ୍? ଖର ଉତ୍ତର ହେବ ଏକକ। ଏକକ ସ୍ଥାନର ଡାହାଣରେ ଦଶମିକ ବିନ୍ଦୁ ଦିଆଯାଏ। ଦଶମିକ ବିନ୍ଦୁର ଠିକ୍ ଡାହାଣକୁ କେଉଁ ସ୍ଥାନ ଥାଏ ଷ୍ଟୁଡେଣ୍ଟସ୍? ଯଦି ରହିଲା 3.46, ଏଠି ଅଛି ଦଶମିକ ବିନ୍ଦୁର ଠିକ୍ ଡାହାଣକୁ, ଏଇଟା ଦଶମିକ ବିନ୍ଦୁ, ତା ଡାହାଣକୁ କ'ଣ ଅଛି? 4 ଅଛି। 4ଟା କେଉଁ ଘର, କେଉଁ ସ୍ଥାନ? ଦଶାଂଶ। ତାହେଲେ ଦଶମିକ ବିନ୍ଦୁର ଠିକ୍ ଡାହାଣକୁ କେଉଁ ସ୍ଥାନ ଥାଏ? ଦଶାଂଶ ଥାଏ ଷ୍ଟୁଡେଣ୍ଟସ୍। ଆମେ କ'ଣ ଲେଖିବା? ଦଶାଂଶ। ତାପରେ ଦଶାଂଶ ସ୍ଥାନର ଠିକ୍ ଡାହାଣକୁ କେଉଁ ସ୍ଥାନ ଥିବ? ଦଶାଂଶ ପରେ କ'ଣ ଥାଏ ଷ୍ଟୁଡେଣ୍ଟ? ଶତାଂଶ ଥାଏ। ଯଦି ଅଛି 0.57, ତାହେଲେ 5ର ସ୍ଥାନୀୟ ମାନ ଯଦି 5 ଦଶାଂଶ ହୁଏ, 7ର ସ୍ଥାନ କ'ଣ ହେବ? 7 ଶତାଂଶ ହେବ ଷ୍ଟୁଡେଣ୍ଟ। ତାପରେ ଆମେ 2 ନମ୍ବରକୁ ଆସିବା। 3.47ରେ 3ର ସ୍ଥାନୀୟ ମାନ କେତେ? 3 କେଉଁ ଘରେ ଅଛି ଷ୍ଟୁଡେଣ୍ଟସ୍? ଏକକ ଘରେ ଅଛି। 4ର ସ୍ଥାନୀୟ ମାନ କେତେ? ଦଶମିକ ପରେ ଯେଉଁ ଅଙ୍କ ଥାଏ ତାକୁ ଆମେ ଦଶାଂଶ କହିଥାଉ। ଆଉ 7ର ସ୍ଥାନୀୟ ମାନ କ'ଣ? ଶତାଂଶ। 5.08ରେ ପ୍ରତ୍ୟେକ ଅଙ୍କର ସ୍ଥାନୀୟ ମାନ ଲେଖ। ଷ୍ଟୁଡେଣ୍ଟସ୍, ଏଠି 5ର ସ୍ଥାନୀୟ ମାନ କେତେ? 5 ଏକକ। କ ନମ୍ବର କ'ଣ? 5ର ସ୍ଥାନୀୟ ମାନ 5 ଏକକ। ଆଉ 0ର ସ୍ଥାନୀୟ ମାନ କେତେ? ଦଶାଂଶ। ଆଉ 8ର ସ୍ଥାନୀୟ ମାନ କେତେ? ଶତାଂଶ। ତାପରେ ଆମେ କ୍ୱେଶ୍ଚନ୍ ନମ୍ବର 3କୁ ଆସିବା। ସଂଖ୍ୟା ସଂକେତ ବ୍ୟବହାର କରି ଲେଖ। 2 1 3 ଦଶାଂଶ ଓ 4 ଶତାଂଶ। 2 1 ଅର୍ଥାତ୍ 2 ହେଲା ଷ୍ଟୁଡେଣ୍ଟସ୍, 2 1 ଅର୍ଥାତ୍ 2 ହେଲା, 3 ଶତାଂଶ ଅର୍ଥାତ୍ 0.3, 3 ଦଶାଂଶ ଅର୍ଥାତ୍ 0.3, 4 ଶତାଂଶ ଅର୍ଥାତ୍ 4, ଏହାର ଶତକ ଘରେ ରହିବ। ତାହେଲେ 2.3 ଶତକ, ଏଠି ଭୁଲ ହେଲା, 4 ଏଠି 7 ବଦଳରେ ଆମେ 4 ଲେଖିବା। 2 ଏକକ ଅର୍ଥାତ୍ 2 ହେଲା, 3 ଶତାଂଶ ଦଶାଂଶ ଅର୍ଥାତ୍ 0.3, 4 ଶତାଂଶ ଅର୍ଥାତ୍ କେତେ? ଶତକ ଶତାଂଶ ଘରେ 4 ରହିବ। ତାହେଲେ କ'ଣ ହେବ? 2.34 ହେବ। ତାପରେ 4 ଦଶାଂଶ ଓ 9 ଶତାଂଶ। 4 ଦଶାଂଶ ଅର୍ଥାତ୍ 0.4, 9 ଶତାଂଶ ଅର୍ଥାତ୍ 4 ପରେ 9 ରହିବ। ତାପରେ 1 1, ତାହେଲେ 1 ପୂର୍ଣ୍ଣ ସଂଖ୍ୟା, ତାପରେ ଦଶମିକ ଆଉ 5 ଶତାଂଶ। ଏଠି 5 ଦଶାଂଶ ନାହିଁ, ଶତାଂଶ ହେଲା, ତାହେଲେ ଦଶାଂଶ ଘରେ ଖାଲି ପଡ଼ିଥିବାରୁ ଦଶାଂଶ ଘରରେ ଆମେ 0 ବସେଇ ଦେବା ଆଉ ତାପରେ ଆମେ 5 ଲେଖିବା। 8 ଶତାଂଶ ଅର୍ଥାତ୍ କ'ଣ ଷ୍ଟୁଡେଣ୍ଟସ୍? ଦଶମିକ ପରେ ଆମେ 8 ଲେଖିପାରିବା ନାହିଁ, ଦଶାଂଶ ଘରେ ଏଠି ଖାଲି ପଡ଼ିଥିବାରୁ ଦଶାଂଶ ଘରେ ଆମେ 0 ବସେଇ ଦେବା ଆଉ ତାପରେ 8 ଲେଖିବା। ଆମେ 4 ନମ୍ବର କ୍ୱେଶ୍ଚନକୁ ଆସିବା। ସ୍ଥାନୀୟ ମାନ ସାରଣୀ ପ୍ରସ୍ତୁତ କରି ନିମ୍ନ ସଂଖ୍ୟାମାନଙ୍କୁ ସେଥିରେ ଲେଖ। ଷ୍ଟୁଡେଣ୍ଟସ୍, ଆମେମାନେ ଗୋଟିଏ ସ୍ଥାନୀୟ ମାନର ସାରଣୀ କରିବା। କିପରି କରିବା ଷ୍ଟୁଡେଣ୍ଟସ୍? ଏଥିରେ ଆମେ ଗୋଟିଏ ଟେବୁଲ୍ କରିବା। ଏଥିରେ ଆମେ କ'ଣ ଲେଖିବା? ଏଠିରେ ଆମେ ଲେଖିବା, ଏମିତି ଗାର ପକାଇଦେବା, ଲେଖିବା 1 10, ଆଉ ଏଠି କାଣା ହେବା? ଦଶାଂଶ, ଶତାଂଶ ଏମିତି ହେବ ଷ୍ଟୁଡେଣ୍ଟସ୍। ଆଉ 4.08 ତ କ'ଣ ହେବ? 4 1 ହେଲା, ଆଉ .08, ତ ଏଠି 0 ବସିବ ଆଉ ଏଠି 8 ବସିବ। ଏଠି ଆମେ ଆଉ ଗୋଟେ ଲାଇନ୍ କରିଦେବା ଷ୍ଟୁଡେଣ୍ଟସ୍। ଏଠି ଆମେ କ'ଣ ଲେଖିବା? ଏଇ ସଂଖ୍ୟାମାନଙ୍କୁ ଏଠି ଆମେ ଲେଖିଦେବା, 4.08। ତାପରେ ଏହାକୁ ଲାଇନ୍ ପକାଇଦେବା। ତାପରେ 3.97, 3 ତାହେଲେ ପୂର୍ଣ୍ଣ ସଂଖ୍ୟା 9 ଘରେ ରହିବ, .97, 9 ଏଠି ରହିବ, 7 ଏଠି ରହିବ ଷ୍ଟୁଡେଣ୍ଟସ୍। ତାପରେ 12.1, 12 ଅର୍ଥାତ୍ 1 10 2 1 ଏମିତି ହେବ, ଆଉ .1 ଅର୍ଥାତ୍ 1 ଦଶାଂଶ ଏଠି ରହିବ। ତାପରେ 1.004, ଏଠି କ'ଣ କରିବା? ପୂର୍ଣ୍ଣ ସଂଖ୍ୟା 1 ତ 1 ରଖିବା, ଆଉ .004, ତାହେଲେ ଏଠି ଆଉ ଗୋଟେ ଘର କରି ସହସ୍ରାଂଶ ଘର ଆମେ କରିବା ଷ୍ଟୁଡେଣ୍ଟସ୍। ତାପରେ ନେକ୍ସଟ ଆସିବା 5 ନମ୍ବରକୁ, ଭଗ୍ନ ସଂଖ୍ୟା ରୂପରେ ଲେଖ। .0.6, ଏହାକୁ ଭଗ୍ନ ସଂଖ୍ୟାରେ ଲେଖିଲେ ଆମେ କ'ଣ କରିବା? ଯାହା ଅଛି ଆମେ ସଂଖ୍ୟାକୁ ଲେଖିଦେବା ଷ୍ଟୁଡେଣ୍ଟସ୍। 6 ହେଲା, 6 ଲେଖିଦେଲା। ତାପରେ 1 ବଦଳରେ ଦଶମିକ ଦେବା, ଆଉ ଦଶମିକ ପରେ ଯେତେ ଅଙ୍କ ହେଲା ସେତେଟି 0 ଦେବା, ତାହେଲେ 6 ବିଭକ୍ତ 10। ଏଇଠି କେତେ ହେବ ଷ୍ଟୁଡେଣ୍ଟସ୍? ଏଇଠି ତ ହେଲା 6 ବିଭକ୍ତ 10 ହେଲା। ଏଇଠି କେତେ ହେବ? 1.3 ଅଛି, ଆମେ ଯଦି ବିନ୍ଦୁ ହଟେଇ ଦେବା ତାହେଲେ ଏଇଠି କ'ଣ ହେବ? 13 ହେବ। ବିଭକ୍ତ ଚିହ୍ନ ଦେବା, ଦଶମିକ ବଦଳରେ 1, ଦଶମିକ ପରେ ଯେତେ ଅଙ୍କ ସେତେ 0। ଏଇଠି କେତେ ହେବ? ଦଶମିକ ହଟେଇ ଦେଲେ ଏଠି 5 ବୋଲି ପଢ଼ିବା। ତାପରେ ଦଶମିକ ବଦଳରେ 1, ଦଶମିକ ପରେ 2ଟି ଅଙ୍କ ତ 2ଟି 0। ଏଠି କେତେ ଲେଖିବା ଷ୍ଟୁଡେଣ୍ଟସ୍? ଏଠି କ'ଣ ଲେଖିବା ଷ୍ଟୁଡେଣ୍ଟସ୍? ଦେଖନ୍ତୁ, 2.04, ଅର୍ଥାତ୍ ଆମେ ଯଦି ଦଶମିକ ହଟେଇ ଦେଉ ତାହେଲେ ଆମେ କ'ଣ ଲେଖିବା? 204 ହେଇଯିବ। ତାପରେ ଦଶମିକ ବଦଳରେ ଆମେ କ'ଣ ଭଗ୍ନାଂଶ ଚିହ୍ନ ଦେଲା, ବିଭକ୍ତ ଚିହ୍ନ ଦେଲା, ଦଶମିକ ବଦଳରେ 1 ଲେଖିଲା, ଦଶମିକ ପରେ 2ଟି ଅଙ୍କ ତ 2ଟି 0 ହେଲା। 5 ନମ୍ବର ହେଲା ଷ୍ଟୁଡେଣ୍ଟସ୍। ଆମେ 6 ନମ୍ବରକୁ ଆସିବା। ଦଶମିକ ବିନ୍ଦୁ ବ୍ୟବହାର କରି ଲେଖ। ଏଠି କ'ଣ ଅଛି? 2 ଯୋଗ 3 ବିଭକ୍ତ 10 ଯୋଗ 8 ବିଭକ୍ତ 100। ଏହାକୁ ଆମେ କ'ଣ ଲେଖିପାରିବା ଷ୍ଟୁଡେଣ୍ଟସ୍? 2 ଏଠାରେ ପୂର୍ଣ୍ଣ ସଂଖ୍ୟା ହେଇଥିବାରୁ 2 ଲେଖିଦେବା, ତାପରେ ଦଶମିକ ବିନ୍ଦୁ ଦେଇ 3 ଲେଖିବା ଆଉ 8 ଲେଖିବା। ଏଠିରେ 3 ଦଶାଂଶ ଆଉ 8 ଶତାଂଶ। ଉଭୟ କ ଓ ଖ ନମ୍ବର ସମାନ ଦେଇଛି ଷ୍ଟୁଡେଣ୍ଟସ୍, ତେଣୁ ଉତ୍ତରଟି ସମାନ ହେବ। ଗ କ'ଣ ହେବ ଷ୍ଟୁଡେଣ୍ଟସ୍? ପୂର୍ଣ୍ଣ ସଂଖ୍ୟା 1 ତ 1 ଲେଖିବା, ତାପରେ ଦଶମିକ ଚିହ୍ନ ଦେବା। 3 ଏଠାରେ 3 ବିଭକ୍ତ 100 ଅଛି, ତେଣୁ କ'ଣ ହେବ? 3 ତ ଗୋଟିଏ ଅଙ୍କ, ତେଣୁ ଅଙ୍କ ପୂର୍ବରୁ 0 ବସିବ, 1.03। ଆମେ 7 ନମ୍ବରକୁ ଆସିବ। 5 ବିଭକ୍ତ 100, ଏହାକୁ ଦଶମିକ ବିନ୍ଦୁ ବ୍ୟବହାର କରି ଲେଖ। ଆମେ କ'ଣ କରିବା? ଲବରେ ଯାହା ଅଛି ଲେଖିଦେବା, ଆଉ କ'ଣ କରିବା? 1 ବଦଳରେ ଦଶମିକ ଦେଲା, ଲବର ଗୋଟିଏ ଅଙ୍କ ଆଉ ଏଠିରେ ଗୋଟିଏ 0 କଟିଗଲା, ଗୋଟିଏ 0 ବଳି ପଡ଼ୁଛି, ତାହେଲେ 0 ବସିଦେଲା, .05। ଏଠି କ'ଣ କରିବା ଷ୍ଟୁଡେଣ୍ଟସ୍? ଲବକୁ ଆମେ ଲେଖିଦେବା, 34 ହେଲା, 2ଟି ଅଙ୍କ ଆଉ 2ଟି 0 ବରାବର ହେଲା, ତାହେଲେ ଏଠି ଦଶମିକ ଚିହ୍ନ ଦେଇଦେବା, ପୂର୍ବରୁ 0 ବସିଦେବା। ଏଠି କ'ଣ କରିବା ଷ୍ଟୁଡେଣ୍ଟସ୍? 1 ଏଠିରେ ପୂର୍ଣ୍ଣ ସଂଖ୍ୟା 1 ଲେଖିଲା, ତାପରେ ଦଶମିକ ଦେବା, 3 ବିଭକ୍ତ 10 ଅର୍ଥାତ୍ .3, 1.3। ଏଠି କ'ଣ କରିବା ଷ୍ଟୁଡେଣ୍ଟସ୍? ପୂର୍ଣ୍ଣ ସଂଖ୍ୟା 3 ଲେଖିଦେଲା, ତାପରେ ଆମେ ବିନ୍ଦୁ ଦେଇଦେବା, ଦଶମିକ ଚିହ୍ନ, ତାପରେ 48 ବିଭକ୍ତ 1000। ତ ଏଠି 2ଟି ଅଙ୍କକୁ 2ଟି 0 ହେଲା, ଗୋଟେ 0 ବଳି ପଡ଼ୁଛି, ତେଣୁ ଆମେ 0 4 8 ଲେଖିବା। ଏଇଠି କ'ଣ କରିବା ଷ୍ଟୁଡେଣ୍ଟସ୍? ଦୁଇ ପୂର୍ଣ୍ଣ ସଂଖ୍ୟା ତ ଦୁଇକୁ ଲେଖିଦେଲା। ଏ ନମ୍ବରଟି ଏଇଠି କରିବା। ଦୁଇ ପୂର୍ଣ୍ଣ ସଂଖ୍ୟା ତ ଆମେ ଦୁଇକୁ ଲେଖିଦେଲା ଷ୍ଟୁଡେଣ୍ଟସ୍। ତାପରେ କ'ଣ କରିବା? ତିନି ବିଭକ୍ତ 100 ବେଲେ ଆମେ କ'ଣ କରିବା? ଦଶମିକ ଦେବା। ତିନି ବିଭକ୍ତ 100, ଗୋଟିଏ ଅଙ୍କ, ଗୋଟେ ଶୂନ କଟିକି ଗୋଟେ ଶୂନ ବଳି ପଡ଼ିଲା। ଶୂନ ବିଭକ୍ତ ତିନି ହେଲା। ତାହେଲେ ଷ୍ଟୁଡେଣ୍ଟସ୍, ଆଜିର କ୍ଲାସ୍କୁ ଆମେ ଏଇଠି ରଖିବା ଷ୍ଟୁଡେଣ୍ଟସ୍। ଆଉ ପରବର୍ତ୍ତୀ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଷ୍ଟୁଡେଣ୍ଟସ୍, ଆଉ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆଉ ସାଙ୍ଗମାନଙ୍କ ସହିତ ମୋ ଚ୍ୟାନେଲକୁ ନିଶ୍ଚୟ ସେୟାର କରନ୍ତୁ ଷ୍ଟୁଡେଣ୍ଟସ୍। ଧନ୍ୟବାଦ।